ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my mini vlog. ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି, ହାପି ମେରୁ ସଂକ୍ରାନ୍ତି ଆଣ୍ଡ ତା ସହିତ ହନୁମାନ ଜୟନ୍ତୀ। ଆଜି ଗୋଟେ ଦିନ ଢେର ସାରା ୱିଶ୍। ଆଜ୍ଞା, ମୋ କଥା ନ ଶୁଣିଲେ ନାହିଁ, କିନ୍ତୁ ମୋ ସଖୀମାନଙ୍କ କଥା ଶୁଣି ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ମୋର ଫ୍ୟାମିଲି ମେମ୍ବର୍ସ ବନିଯାଆନ୍ତୁ। ଆମେ ସମସ୍ତେ ମିଶିକି ଯାଉଛୁ ମେରୁ ଯାତ୍ରା ଦେଖିବା ପାଇଁ। ଆରେ ହେ, ଆମ ବ୍ୟାଚଲର ଗ୍ୟାଙ୍ଗ ଭିତରେ ଏ ମେଲ୍ ପର୍ସନ ଦୁଇଟା ଆସିଲେ କୋଉଠୁ? ଏମାନଙ୍କୁ ତ ସିଧା ବାଡ଼ିକି ଆମ ଗ୍ୟାଙ୍ଗରୁ ବାହାର କରିବା କଥା। ଆଉ ପବନ ଏତେ ଜୋର ହଉଥିଲା କି ମୋ ମୁଣ୍ଡର ଚୁଟି ତ ଉଡ଼ିକି ପୁରା ଛତିଆ ହେଇଯାଉଥିଲା। ଆଉ କାହାର ଓଢ଼ଣୀ ଉଡ଼ି ଯାଇ ଆଉ କାହା ମୁଣ୍ଡ ଶୋଭା ପାଉଥିଲା। ଏଣ୍ଟ୍ରି ହଉ ହଉ ଏତେ ଗୁଡ଼ିଏ ବାଇକ୍, ଏତେ ଗୁଡ଼ିଏ ସାଇକେଲ ଦେଖି ତ ଇଚ୍ଛା ଲାଗୁ ଗୋଟେ ଧରିକିନା ଛୁଇଁ ହେଇଯାଆନ୍ତି କି। ସମସ୍ତେ ସେଠି ପହଞ୍ଚିକି ମାଙ୍କ ପାଇଁ କିଛି ଭୋଗ ଆଉ କିଛି ଦୀପ କିନେଇଥିଲୁ। ଆଉ ତା ସହିତ ମୁଁ କିଛି ଏମିତି କିଛି ଭିଡ଼ିଓ ସୁଟ୍ କରିଦେଇଥିଲି। ଦେଖନ୍ତୁ, ଏବେ ତ ଟିକେ ଟିକେ ଗହଳି ହେଇଛି, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ଆଉ ମେରୁକୁ ଯିବା ଟାଇମ୍ ଯେତେ ପାଖେଇ ଆସୁଛି ନା, ଲୋକମାନଙ୍କର ଭିଡ଼ ସେତିକି ଜୋରସେ ବଢୁଛି। ଏଇଠି ଦେଖନ୍ତୁ, ଲୋକମାନେ ଗଛ ଉପରେ ବି ମଧ୍ୟ ଚଢି ଯାଇଛନ୍ତି ଦେଖିବା ପାଇଁ, କାହିଁକି ନା ଏସବୁ ବର୍ଷକୁ ଥରେ ହେଇଥାଏ, ପୁଣି ଥରେ ଆର ବର୍ଷକୁ ଅପେକ୍ଷା। ସୋ ଆମେ ସମସ୍ତେ ଦର୍ଶନ କରିଦେଇ ମୋ ଘରକୁ ଆସି ଯାଇଥିଲା। ରାତିରେ ମୁଁ କିଛି ପଣା ପିଇ ଦେଇଥିଲି, କାହିଁକି ନା ମୁଁ ବି ମଧ୍ୟ ସଂକ୍ରାନ୍ତି ଉପବାସ କରିଥାଏ। ପଣା ଖାଇ ସାରି ତ ଖାଲି ହସିଲି ଆଉ ହସି ହସି ମୋ ପେଟ ଦରଜ ହେଇଗଲା। ଆପଣମାନେ ଭାବୁଛନ୍ତି ମୁଁ ଭାଙ୍ଗ ଭାଙ୍ଗ ପାଇଁ ଗୋଟେ ହସୁଛି ବୋଲି? ନାହିଁ ଆଜ୍ଞା, ସେମିତି କିଛି ବି ମଧ୍ୟ ନାହିଁ। ଆକ୍ଚୁଆଲି କଥା ହେଲା କି ମୋ ଫେସ୍କୁ ଟିକେ ଦେଖନ୍ତୁ ଭାଇ, ଇଏ କି ଅବତାର ମୋର! ସେଥିରେ ପୁଣି ଗୋଟେ ରେଡ୍ କଲର ବଡ଼ ବିନ୍ଦିଟେ ମାରିଦେଇଛି। ଭାଇ, ସିରିୟସଲି, ମାନେ କଣ ହିଡ଼ିମ୍ବା ରାକ୍ଷସୁଣୀର ଝିଅ ନା କଣ ଚଣ୍ଡୀ ଚାମୁଣ୍ଡା ନା କଣ ଦେବୀ ନା ଭୂତ ପିଚାଶୁଣି ଡାହାଣୀ ରାକ୍ଷସୁଣୀ, ମୁଁ କାହା ଭଳି ଦେଖାଯାଉଛି ଆଜ୍ଞା, ମୁଁ ନିଜେ ହିଁ କନଫ୍ୟୁଜରେ ପଡ଼ିଯାଉଛି। ଏଇ ଟ୍ୟାଲେଣ୍ଟ ବି ମୋ ପାଖରେ ଥିଲା ନା, ମୁଁ ଆଜି ଜାଣିଲି। ଦେନ୍ ମୁଁ ଭଲ ଭାବରେ ପାଣିରେ ମୋ ଫେସ୍ଟାକୁ କ୍ଲିନ୍ କରିଦେଇଥିଲି। ଏଣ୍ଡ ଆମର ଏଠିକାର ମେରୁଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କହିବେ। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ, ଟାଟା।